ମାନବଗଣ ଭୂତ କଥା କହିଲେ ବା ଭୂତ କଥା ଶୁଣିଲେ ମନର ମନୋଭାବ ବଦଳି ଯାଇଥାଏ। ମନରେ ଏକ ଭୟ ମଧ୍ୟ ଆସିଥାଏ। ଭୂତ କିଏ? ଭୂତ କାହାକୁ କହନ୍ତି? ଶାସ୍ତ୍ର ମତ ଜାଣିନଥିବାରୁ ଭୂତ ପ୍ରତି ତାଙ୍କର ଘୃଣା ଭାବ ମନରେ ବସା ବାନ୍ଧିଥାଏ। ଏହି ପ୍ରବଚନ ଏକକୁ ଶୁଣିଲେ ଭୂତ ପ୍ରତି ସ୍ନେହ ଭାବ ବଢ଼ିଯିବ। ତେଣୁ ନିଶ୍ଚିତ ସମସ୍ତେ ଶୁଣିବା ପାଇଁ ମୁଁ ବିନୀତ ହେଉଛି। ଓ जन्माया वशवर्ति विश्वमखिलं ब्रह्मादिदेवासुरा यत्सत्त्वादौ मृषैव भाति सकलं रज्जु यथा हि भ्रमो यत्पादौ प्लवमेकमेव हि भवाम्बोधेस्थितर्षावतां वन्देऽहं तमशेषकारणं परं रामख्यमीशं हरिः। अथाग्रे कथयिष्यामि आत्मज्ञानं ब्रह्मं च दिप्रसाधनम् यस्य सिद्धो नराणां हि सर्वे सन्ति मनोरथा सच्चिदानन्दरूपाय पूर्णाय परमात्मने आर्ता नामार्तिनाशाय नमो मोक्षो प्रदाय वे। ओम ब्रह्मदेव इत्याय। जन्मायावशवर्ति विश्वमखिलं ब्रह्मादिदेवासुरा। ब्रह्मा ठारू आरंभ करी समस्त देवता, समस्त असुर, समस्त गंधर्व, समस्त अप्सरी, समस्त मानव, समस्त पशुपक्षी कीट तरुलता गण, साधु पंडित ब्राह्मण, ज्ञानी बुद्धिमान साधारण गण मानकर जी जात करिछि, जी मर्त्यरे जन्म करिछि, तांकरी करुणारू विश्व ब्रह्मांड संसार जगतर समस्त प्राणी ସେହି ଏକକୁ ଖୋଜୁଛନ୍ତି, ସେହି ଭଗବାନଙ୍କୁ ଖୋଜୁଛନ୍ତି। ତାଙ୍କର ବଶବର୍ତ୍ତୀ ହୋଇ ସେହି ଭଗବାନଙ୍କର କଥାକୁ କହିବା, ଶୁଣିବା, କୀର୍ତ୍ତନ କରିବା, ଜପ କରିବା, ତାହା ହିଁ ପ୍ରବଚନ ହୋଇଥାଏ। ପ୍ରବଚନ କୁହାଯାଏ। ସେହି ଏକା ପରମ ବ୍ରହ୍ମ ପରମାତ୍ମା ସୃଷ୍ଟିମୟ ଶରୀରରେ ଥିବା ଆତ୍ମା ଭଗବାନ ଅଟନ୍ତି। ତାଙ୍କରି କଥାକୁ କହିବା ହିଁ ଭଗବାନ ପରମ ବ୍ରହ୍ମଙ୍କର କଥାକୁ କହିବା, ତାହା ହିଁ ପ୍ରବଚନଙ୍କର କଥା, ପରମ ବ୍ରହ୍ମଙ୍କର କଥା। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ସୃଷ୍ଟି ଜଗତରେ ଯାହା ଅଛନ୍ତି ତାଙ୍କରି କଥା କହିବା, ତାହା ପ୍ରବଚନ ନୁହେଁ, ତାହା ପରମଙ୍କର କଥା ନୁହେଁ। ଏଣୁ ଜଗତର ଏକ ଭଗବାନଙ୍କର ପ୍ରବଚନ ଶୁଣିବା ପାଇଁ ମୋର ଏହି ଜିପିଏଲ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରି ପ୍ରଥମ ଭାଗ ଭିଡ଼ିଓକୁ ଦେଖନ୍ତୁ, ଶୁଣନ୍ତୁ। ଧନ୍ୟବାଦ। ପ୍ରବଚନ ପ୍ରଥମ ଭାଗରେ କହିବି ଭୂତ କିଏ, କେଉଁଠାରୁ ଭୂତ ରହନ୍ତି। ବ୍ରହ୍ମାଣ୍ଡ ଯେତେ ଦୂର ଥିଲା ଓ ଆଜି ବି ଅଛି, ପ୍ରାଣୀ ଜଗତ ଦେବତାମାନେ କେହି ନଥିଲେ। ବ୍ରହ୍ମାଣ୍ଡ ଯେତେବେଳେ ସବୁ ଭୂତ ରୂପରେ ଥିଲା, ଭୂତ ରୂପ ମାନେ ଭୂତତ୍ୱ ହୋଇଥିଲେ। ସେହି ଭୂତମୟ ବ୍ରହ୍ମାଣ୍ଡକୁ ପରମ ବ୍ରହ୍ମ ଭଗବାନ ହିଁ ଧାରଣ କରି ରଖିଥିଲେ। ଭୂତମାନଙ୍କର ଜୀବନ ନଥିଲା, କାହିଁକି? ପରମାତ୍ମା ବ୍ରହ୍ମ ଭଗବାନ ସମସ୍ତ ଭୂତଙ୍କୁ ରଖିଛି, ପରମ ବ୍ରହ୍ମ ହିଁ ରଖିଛି। ତେଣୁ ତାଙ୍କର ଜୀବନ ନାହିଁ। ଜୀବିତ ବ୍ରହ୍ମ ଭଗବାନ ମର୍ତ୍ତ୍ୟରେ ନାହିଁ। ମର୍ତ୍ତ୍ୟରେ ଜାତ କରିବାକୁ ପରମ ବ୍ରହ୍ମ କିଛି କିଛି ଭୂତ ଉପରେ ନିଜେ ଜୀବନ ହେଲେ। ପରମ ବ୍ରହ୍ମ ଭୂତ ଉପରେ ଜୀବିତ ବ୍ରହ୍ମ ହେଲେ। ଜୀବିତ ଜି ଶବ୍ଦ ଜୀବନ, ବ ଅର୍ଥ ବ୍ରହ୍ମ, ନ ଅର୍ଥ ନାରାୟଣ ଜ୍ଞାନ। ଜୀବନ ହେଲେ, ଜୀବିତ ବ୍ରହ୍ମ ହେଲେ। ଭୂତ ଉପରେ ଜୀବନ ହେଲେ, ଜୀବିତ ବ୍ରହ୍ମ ଜ୍ଞାନ ବ୍ରହ୍ମ ଭଗବାନ ହେଲେ। ଭୂତ କିଏ? ଭୂତ ଅର୍ଥ ହେଲା ଭୂତତ୍ୱ। ବ୍ରହ୍ମବାତ୍ରେ ଭୂଭୁବସ୍ୱଃ ଭଗବାନ ବ୍ରହ୍ମ ହୋଇଛନ୍ତି। ପଣ୍ଡିତମାନେ ଏହାକୁ ଜାଣିଛନ୍ତି। ଭୂଭୁବସ୍ୱଃ ବେଦେ ବ୍ୟାଭୂତି ବୋଲାନ୍ତି, ନ
নমো নমো জগন্নাথ, নমো ବ୍ରହ୍ମମୂର୍ତ୍ତି। ଏହି ବ୍ରହ୍ମମୂର୍ତ୍ତି ହିଁ ଭୂ ଅଟନ୍ତି, ବ୍ରହ୍ମ ଅଟନ୍ତି। ଭୁବ ମାନେ ପ୍ରକୃତି, ସ୍ୱ ମାନେ ଜୀବାତ୍ମା, ବ୍ରହ୍ମ ହିଁ ପ୍ରକୃତି ଓ ଜୀବାତ୍ମା ହିଡ଼ି। ବ୍ରହ୍ମ ଭଗବାନ ବାଦ ତତ୍ତ୍ୱରେ ଓକାର ଇକାର ମକାର ମଧ୍ୟ ହୋଇଛନ୍ତି। ଶୂନ୍ୟବାଦ ତତ୍ତ୍ୱରେ କଳା ବିନ୍ଦୁ ନାଦ ମଧ୍ୟ ହୋଇଛନ୍ତି। ଜୈନ ବାଦ ମତରେ ଜଗନ୍ନାଥ ପୁରୁଷୋତ୍ତମ ମଧ୍ୟ ହୋଇଛନ୍ତି। ବୁଦ୍ଧ ମତରେ ବୁଦ୍ଧ ଧର୍ମ ହୋଇଛନ୍ତି। ଶୂନ୍ୟବାଦରେ ନିରଞ୍ଜନ ଅଣାକାର ହୋଇଛନ୍ତି। ଶାକ୍ତ ମତରେ ତାରାକାରୀ ହୋଇଛନ୍ତି। ଚୌଦ ଭୁବନ ଈଶ୍ୱରୀ ମତରେ ସରସ୍ୱତୀ ହୋଇଛନ୍ତି। କୌଳ ମତରେ ଶ୍ୟାମାକାଳୀ, ରକ୍ତକାଳୀ, ସାବିତ୍ରୀ, ବରାହୀ ହୋଇଛନ୍ତି। ଯୋଗବାଦରେ ନିର୍ବାଣ ପୁରୁଷ ହୋଇଛନ୍ତି। ପଞ୍ଚଦେବତାବାଦରେ ଶଙ୍କର, ନାରାୟଣ, ସୂର୍ଯ୍ୟ, ଗଣେଶ ହୋଇଛନ୍ତି। ବୈଷ୍ଣବବାଦରେ ବିଷ୍ଣୁ ଶେଷଦେବ ହୋଇଛନ୍ତି। ଗୀତାବାଦରେ କ୍ଷର ପୁରୁଷ, ଅକ୍ଷର ପୁରୁଷ ହୋଇଛନ୍ତି। ବ୍ରହ୍ମବାଦରେ ଭୂ ଭୁବ ସ୍ୱ ହୋଇଛନ୍ତି। ଭୁବ ପ୍ରକୃତି ଭୂ ବ୍ରହ୍ମ, ସ୍ୱଜୀବାତ୍ମା ଭୂ ଏ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ବୋলাই। ବ୍ରହ୍ମକୁ ଜପିନ ବୁଦ୍ଧି ବାନ জন যেতে, ବ୍ରହ୍ମଜ୍ଞ ବ୍ରହ୍ମର୍ଷି ପଦ ପାଇଛନ୍ତି ସତୀ। ଏହି ଭୂତକୁ ଜପ କରି ବ୍ରହ୍ମଜ୍ଞାନୀ ହେବାକୁ ଚାହୁଁଥିବା ବୁଦ୍ଧିମାନ ଗଣ ବ୍ରହ୍ମଜ୍ଞ ବ୍ରହ୍ମର୍ଷି ପଦ ପାଇ ସାରିଛନ୍ତି। ସାଧାରଣ ମାନବ ଏ ବ୍ରହ୍ମଙ୍କୁ ଭୂତ ଭୂତ ବୋଲି ଭୟ କରୁଛି। ତେଣୁ ଶାସ୍ତ୍ର ପଢ଼ି ଜ୍ଞାନୀବାନ ହେବାକୁ ଅନୁରୋଧ। ଏହି ଚ୍ୟାନେଲର ଅନେକ ଭିଡ଼ିଓକୁ ଏପରି ଭାବରେ ଜ୍ଞାନ ପ୍ରଦାନ କରିଥାଏ। ତେଣୁ ଦେଖିବା ପାଇଁ ମୋର ବିନୀତ ଅନୁରୋଧ। ଓଁ ବ୍ରହ୍ମା ଦେବୈତ୍ୟା।